ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅତୀବ ପ୍ରିୟ ଗୀତ ଗୋବିନ୍ଦର ରଚୟିତା ଭକ୍ତଶ୍ରେଷ୍ଠ ଜୟଦେବଙ୍କ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିବର୍ଷ ଶହ ଶହ ଭକ୍ତ ଜୟଦେବ ଭବନରୁ ବାହାରି ସଂକୀର୍ତ୍ତନ କରି ଶ୍ରୀ ଜୟଦେବଙ୍କ ପ୍ରାଚୀ ପରିକ୍ରମା ମାର୍ଗ ପରିଭ୍ରମଣ କରିବା ସହ ମା ମଙ୍ଗଳା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏକାମ୍ର କ୍ଷେତ୍ରରେ କାର୍ଯ୍ୟକ୍ରମ ସମାପନ ହୁଏ। କିନ୍ତୁ ଗତ ତିନି ବର୍ଷ ହେବ କରୋନା ମହାମାରୀର ପ୍ରକୋପ କାରଣରୁ ସରକାରଙ୍କ ପକ୍ଷରୁ ଏହି ଯାତ୍ରା ବନ୍ଦ କରାଯାଇଥିଲା। କରୋନା ଲହର କମ୍ ହେଲା ପରେ ଗତ ଦୁଇ ବର୍ଷ ହେବ ଖୁବ୍ କମ୍ ଲୋକଙ୍କୁ ନେଇ ପରିକ୍ରମା ପୀଠମାନଙ୍କରେ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ସେହିପରି ଭାବରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ଦେଉଳି ମଠଠାରେ ଜୟଦେବ ଜୟନ୍ତୀ ଉତ୍ସବ ଓ ଗୀତ ଗୋବିନ୍ଦ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦୀର୍ଘ ଦୁଇ ଦଶନ୍ଧି ଧରି ପରିଚାଳନା କରୁଥିବା ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ମଧ୍ୟ ସମାରୋହରେ ଅଂଶଗ୍ରହଣ କରିଥିଲେ। କାକଟପୁର ବ୍ଲକ ବିଡିଓ ତୁଷାର ଜ୍ୟୋତିରଞ୍ଜନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, କାକଟପୁର ପଞ୍ଚାୟତର ସରପଞ୍ଚ ଅଭୟ ସେଠୀ, କାକଟପୁର ମା ମଙ୍ଗଳା ମନ୍ଦିର ମୁଖ୍ୟ ପ୍ରଶାସକ କୈଳାସଚନ୍ଦ୍ର ଦାସ, କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ପ୍ରେମ ବିଷୟରେ ବିଶଦ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଗୀତ ଗୋବିନ୍ଦ ଆସରରେ କଣ୍ଠଶିଳ୍ପୀ ନିମାକାନ୍ତ ରାଉତରାୟ, ବିଜୟଲକ୍ଷ୍ମୀ ରାଉତରାୟ ତଥା ବହୁ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ କାବ୍ୟ ପାଠ କରିଥିଲେ। ସବୁଠାରୁ ପବିତ୍ର ଗୀତ ଗୀତ ଗୋବିନ୍ଦ ଲେଖିଥିଲେ, ଯାହାକି ଜଗନ୍ନାଥ ନିଜେ ହାତରେ ପୂରଣ କରିଥିଲେ, କମ୍ବଳ କଥା ନୁହେଁ। ଏବଂ ଆଜି ଗୀତ ଗୋବିନ୍ଦ 62 ଭାଷାରେ ବିଶ୍ୱରେ ମାନେ ପ୍ରସାରିତ ହୋଇସାରିଲେଣି। ପ୍ରତ୍ୟେକ ଜାଗାରେ ସମସ୍ତେ ଜାଣିଗଲେଣି ଗୀତ ଗୋବିନ୍ଦ କ'ଣ। ଏଭଳି ଦୁର୍ଲଭ ରଚନା କେବେ ବି କେହି କରିପାରିନଥିଲେ। ତେଣୁ ଜୟଦେବଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି ପ୍ରାଚୀକୂଳରେ। ଏଇଟା ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଜୟଦେବ ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାଫଳରେ କି ଏକାମ୍ର କ୍ଷେତ୍ରରୁ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା ଆସି କାକଟପୁରରେ ରହି ତାଙ୍କ ଜନ୍ମସ୍ଥାନ କେନ୍ଦୁବୁଲିଆ ରହି ଶ୍ରୀକ୍ଷେତ୍ର ଯିବାର ବିଧିବିଧାନ ସେ ନିର୍ଣ୍ଣୟ କରିଦେଇଥିଲେ। ଆମେ ସେଟାକୁ ସେଇ 32 ବର୍ଷ ଧରିକିରି ଆଜି ଯାଏ ପାଳନ କରି ଆସୁଛୁ। ଜୟଦେବଙ୍କର ଗୁଣ ଗାରିମା, ଯାହା ବକ୍ତା ଆମର ଅଭିଲୋଚନ କହିଲେ, ଛୋଟ ବିଜ୍ଞ ଆମେ ତ ବୟସରେ ଛୋଟ, କିନ୍ତୁ ଏତିକି ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି ଜୟଦେବଙ୍କର ଜୟନ୍ତୀ ଆମେ ତାକୁ ପାଳନ କରିବା ସଙ୍ଗେ ସଙ୍ଗେ ସାରା ରାଜ୍ୟ ବି ଜାଣିଛି ଯେ ଜୟଦେବ ଜଣେ କବି, ଜଣେ ସନ୍ଥ, ଜଣେ କହି ଜୟଦେବ ସାର କହି ହେବ ନାହିଁ, ସେଥିପାଇଁ ଭଗବାନଙ୍କ ଦେବୀ। ତେଣୁ ଆଉ ବେଶୀ ମୁଁ କିଛି କହିବିନି। ଆଜି ଏଇ ଜୟଦେବ ଜୟନ୍ତୀରେ ଆମେ ଆନନ୍ଦିତ ଅଛୁ ଏଇ ଦୋଳି ମଠରେ, ଯେ ପ୍ରାଚୀନ ନଦୀ କୂଳରେ ଆମେ ଏମିତି ଆଜି ନୁହେଁ 32 ବର୍ଷ ପାଳନ କରିଛୁ। ଆଉ ଆଗକୁ କେତେ ଦିନ ଚାଲିବ କହି ହେବ ନାହିଁ। ଦେଖନ୍ତୁ, ଏଇଟା ଆମର ଆପଣ ଜାଣିଛନ୍ତି ଜୟଦେବଙ୍କର ବିଶ୍ୱବ୍ୟାପୀ ତାଙ୍କର ସେ ପ୍ରସିଦ୍ଧ ଅଛନ୍ତି। 62 ଗୀତ 62 ଭାଷାରେ ସେଇଟା ତାଙ୍କର ଟ୍ରାନ୍ସଲେଟ୍ ହେଇକି ଆମର ଗୀତ ପ୍ରସିଦ୍ଧ ଅଂଶଟେ ସେଇଟା। ଆମର ସରକାରଙ୍କର ଗୋଟେ ପଦକ୍ଷେପ ରହୁଛି, ଯେହେତୁ ଜୟଦେବ କାକଟପୁର ସହିତ ତାଙ୍କର ପୁରୁଣା ସମ୍ପର୍କ, ତାଙ୍କର ମାନେ ଦେଉଳିମଠ ସହିତ ପୁରୁଣା ସମ୍ପର୍କ ଏବଂ ପ୍ରାଚୀ ନଦୀ ସହିତ ସମ୍ପର୍କ, ସବୁ ବର୍ଷ ଜୟଦେବ ଜୟନ୍ତୀ ପାଳନ କରୁଛୁ। ଏ ବର୍ଷ ଆମେ 35ତମ ଜୟଦେବ ଜନଜଣ ଯଦି ଅକ୍ଷତୃତୀୟାରେ ଏଇ ଯେଉଁ ଅକ୍ଷତୃତୀୟାରୁ 3 ଦିନ ପର୍ଯ୍ୟନ୍ତ ତାଙ୍କର ପର୍ବ ଏଠି ପାଳନ କରାଯାଏ, ଆଜି ମଧ୍ୟ ପାଳନ କରାଯାଉଛି। କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀର ଅନୁପସ୍ଥିତି ଆମେ ଆଜି ଅନୁଭବ କରୁଛୁ। ଦେଖିବା ଯଦି ଭଗବାନ କରିବେ ଆସନ୍ତା ବର୍ଷରୁ, ଯାହା ଆମର ଚେୟାରମ୍ୟାନ୍ ମଧ୍ୟ କହିଲେ, ଆମେ ମାନେ ବଡ଼ ସମାରୋହର ସହିତ ପାଳନ କରିବୁ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଗୋଭ ଥାନା ଅନ୍ତର୍ଗତ ସାରଡ଼ା ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ବେହୋସ ହୋଇ ପଡ଼ିଥିବା ଜଣେ ଯୁବକଙ୍କୁ ତୁରନ୍ତ ଘଟଣାସ୍ଥଳରୁ କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଗୋଭ ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କଲେ କୋଣାର୍କ ଗୋଭ ଅଞ୍ଚଳର ଯୁବ ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ। ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକ ଜଣକ କୋଣାର୍କ ରାଉଳପାଟଣା ନିବାସୀ 40 ବର୍ଷୀୟ ସୁକାନ୍ତ ମୁଦୁଲି ବା କାଳୁ ବୋଲି ଜଣାପଡ଼ିଛି। ସେ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ନିଜ ସ୍ତ୍ରୀ ପିଲାଙ୍କୁ କଟକରେ ଛାଡ଼ି ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗୋପ ଥାନା ଅନ୍ତର୍ଗତ ସୋରଡ଼ା ଛକ ନିକଟରେ ଏକ ବୁଲାଣି ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଥିଲେ।
ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଚେତଶୂନ୍ୟ ଭାବେ ପଡ଼ିଥିବା ବେଳେ କୋଣାର୍କରୁ ଗୋପ ଅଭିମୁଖେ ଏକ ବସ୍ ମାଧ୍ୟମରେ ଯାଉଥିବା ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ କିଛି ସହୃଦୟ ବ୍ୟକ୍ତି ଓ ଡ୍ରାଇଭର ଟୁଲୁ ମଲ୍ଲିକଙ୍କ ସାହାଯ୍ୟରେ କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟ ଗାଡ଼ିରେ ନେଇ ଯଥାଶୀଘ୍ର ଗୋପ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଘରଲୋକ ପହଞ୍ଚିବା ପରେ ମେଡିକାଲ ତରଫରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବା ବେଳେ ଗୋପରୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ଆମ୍ବୁଲାନ୍ସ ମିଳିପାରିନଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ବଳଙ୍ଗା 108 ଆମ୍ବୁଲାନ୍ସ ଆସିବାରୁ ପୀଡ଼ିତ ବ୍ୟକ୍ତିଙ୍କୁ ଭୁବନେଶ୍ୱର ପଠାଯାଇଥିଲା। ନିମାପଡ଼ାଠାରୁ କୋଣାର୍କ ମଧ୍ୟରେ ଦୈନିକ ଛୋଟବଡ଼ ଦୁର୍ଘଟଣାମାନ ଘଟୁଛି, କିନ୍ତୁ କୋଣାର୍କଠାରେ ଆବଶ୍ୟକୀୟ ଡାକ୍ତର ବ୍ୟବସ୍ଥା ନଥିବାରୁ ଅଧିକାଂଶ ଲୋକ ଗୋପ ହସ୍ପିଟାଲକୁ ଆସିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠାରେ ମଧ୍ୟ ସଠିକ୍ ଉପଚାର ନ ମିଳିବାରୁ ବାଧ୍ୟ ହୋଇ ଅନ୍ୟତ୍ରକୁ ସ୍ଥାନାନ୍ତର କରୁଛନ୍ତି। ଏଣୁ ସାଧାରଣରେ ଦାବି ହେଉଛି କି ଉକ୍ତ ହସ୍ପିଟାଲଟି ରାଜ୍ୟ ରାଜପଥ କଡ଼ରେ ଥିବାରୁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ମହଜୁଦ ରହିବା ଦରକାର। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।